ଗାନ୍ଧୀଙ୍କ ଡାକରାରେ ଅନୁପ୍ରାଣିତ ହୋଇ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ସାମିଲ ହୋଇଥିଲେ ଶହ ଶହ ସ୍ୱାଧୀନତା ସଂଗ୍ରାମୀ। ଦେଶ ମାତୃକାର ସେବା ପାଇଁ ସେମାନେ କାରାଗାର ବରଣ କରିବା ସହ ନିଜ ଜୀବନ ବଳିଦାନ ଦେବାକୁ ପଛାଇ ନଥିଲେ। ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ବୀରତ୍ୱ ଗାଥା କହୁଛି ନବରଙ୍ଗପୁର ଜିଲ୍ଲା ଟ୍ରେଜେରୀ ପାର୍ଶ୍ୱରେ ଥିବା ବ୍ରିଟିଶ ଅମଳରେ ତିଆରି ହୋଇଥିବା ପୁରୁଣା ଜେଲ। ଜେଲର ପ୍ରତ୍ୟେକ ମାଟି କଣିକା ଜେଲ ଦଣ୍ଡ ଭୋଗିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ବୀରତ୍ୱ ଗାଥା କହୁଛି। ମାତ୍ର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ସ୍ୱର୍ଣ୍ଣିମ ସ୍ୱାଧୀନତା ସଂଗ୍ରାମର ମୁକ ସାକ୍ଷୀ ବର୍ତ୍ତମାନ ମାଟିରେ ମିଶିବାକୁ ବସିଲାଣି। ଜେଲର କାନ୍ଥ ସବୁ ଭାଙ୍ଗି ରୁଜି ଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ କେତେବେଳେ ଏହା ଭୁଶୁଡ଼ିଯିବ ତାହା କହିହେବ ନାହିଁ। ଜେଲ ପରିସରରେ ଅନାବନା ଗଛ ଉଠି ଜଙ୍ଗଲ ପାଲଟି ଗଲାଣି। 1930 ମସିହାରେ ତିଆରି ହୋଇଥିବା ଏହି ଜେଲ ପରିସର ସଂଗ୍ରାମୀଙ୍କ ରକ୍ତରେ ପ୍ରତିଦିନ ରଞ୍ଜିତ ହେଉଥିଲା। ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ ଉଦ୍ଧାରିବା ପାଇଁ କଲେ ତନୁକ୍ଷୟ ମାନବ ଜୀବନ ହୋଇ ସଫଳ। ପୁଣ୍ୟ ଜନ୍ମ ମାଟିର ଇତିହାସ ହେଉଛି ନବରଙ୍ଗପୁର ଜିଲ୍ଲାର ପୁରୁଣା ଜେଲ। 1942 ଭାରଛାଡ଼ ଆନ୍ଦୋଳନରେ ଏ ଯେଉଁ ବନ୍ଦୀଗୃହ ତିଆରି ହୋଇଥିଲା ବ୍ରିଟିଶ ସାମ୍ରାଜ୍ୟର 1930 ମସିହାରେ, ସେଠାରେ ସ୍ୱାଧୀନତା ଆନ୍ଦୋଳନ ବେଳେ ପ୍ରାୟ 250 ଜଣ ସ୍ୱାଧୀନତା ସଂଗ୍ରାମୀକୁ ରଖାଯାଇଥିଲା ଏବଂ ସେଠାରେ 7 ଜଣ ଶହୀଦ ହୋଇଥିଲେ। ସେ ମାଟି ହେଉଛି ଏକ ଶହୀଦ ରକ୍ତଭିଜା ମାଟି। ସେ ମାଟି ଆଜି ଭଙ୍ଗା ଦଦରା ଭାବେ ଠିଆ ହୋଇଛି। ସେ କାରାଗାର ଭଗ୍ନାବଶେଷରେ ପରିଣତ ହୋଇଛି, ଭାଙ୍ଗିରୁଜି ନଷ୍ଟ ହୋଇସାରିଲାଣି, କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବେ ନୀରବ ଏବଂ ବିଲକୁଲ ତାକୁ ଅଣଦେଖା କରାଯାଇଛି। ଏଣୁକରି ସେ ମହାପୁରୁଷମାନଙ୍କର ବଳିଦାନକୁ ମନେ ରଖିବା ପାଇଁ ଏବଂ ପୁରୁଣା ଇତିହାସକୁ ଆଗାମୀ ପିଢ଼ି ପାଖରେ ମନେ ପକାଇଦେବା ପାଇଁ ତାର ପୁନରୁଦ୍ଧାର ତୁରନ୍ତ ଆବଶ୍ୟକତା ରହିଛି। ଅଞ୍ଚଳବାସୀଙ୍କ ସମସ୍ତଙ୍କର ଡିମାଣ୍ଡ ଅଛି ଯେ ଯେକୌଣସି ପ୍ରକାରେ ଯେତେବେଳେ ବ୍ରିଟିଶ ଅମଳରୁ ଗୋଟିଏ ଷ୍ଟ୍ରକ୍ଚର୍ ରହିଛି ତାକୁ ଯଦି ପୁନରୁଦ୍ଧାର କରାଯାଏ ତ ସହଜରେ ସେ ଗୋଟିଏ ମ୍ୟୁଜିୟମ୍ ହୋଇପାରିବ। ଆଉ ମ୍ୟୁଜିୟମ୍ ହେଲା ପରେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଏକ ସ୍ମରଣୀୟ ସ୍ମୃତି ଗୋଟିଏ ରହିଯିବ। ନବରଙ୍ଗପୁରର ସଦାଶିବ ତ୍ରିପାଠୀ, ବିପ୍ଳବୀ ସୋନୁ ମାଝି, ଶହୀଦ ବଗା ପୂଜାରୀ, ମହମ୍ମଦ ବାଜି, ଜଗନ୍ନାଥ ତ୍ରିପାଠୀ ଓ ମିରୁ ହରିଜନଙ୍କ ପରି ସ୍ୱାଧୀନତା ସଂଗ୍ରାମୀଙ୍କର ଗାଥା ଜେଲରେ ରୁଦ୍ଧ ଦ୍ୱାର କୋଠରୀ ବଖାଣୁଛି। ଅନେକ ସଂଗଠନ ଏହାକୁ ଏକ ଜାତୀୟ ସ୍ମାରକୀ କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଆସୁଛନ୍ତି। ଜେଲ ପରିସରର ଭଙ୍ଗା କାନ୍ଥ ଏବେ ବି ନିଜ ଛାତି ତଳେ ବିତି ଯାଇଥିବା ଲୋମ ଟାଙ୍କୁରା ଇତିହାସକୁ ଚାପି ରଖି ଆଗାମୀ ପିଢ଼ିର ମାର୍ଗଦର୍ଶକ ହେବା ପାଇଁ ଜଗି ବସିଛି। ଶହୀଦମାନଙ୍କ ସ୍ମୃତି ଏବଂ ସମ୍ମାନ ପାଇଁ ଏହାର ରକ୍ଷଣାବେକ୍ଷଣ କରିବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି ଶାସକ ଦଳର ବିଧାୟକ ମନୋହର ରନ୍ଧାରୀ। ସେମାନଙ୍କର ସ୍ମୃତି ଏବଂ ସମ୍ମାନ ପାଇଁ ଆଗାମୀ ଦିନରେ ସେଠାରେ ଗୋଟେ ମ୍ୟୁଜିୟମ୍ କିମ୍ବା ଅନ୍ୟାନ୍ୟ ଯେଭଳି ଭାବରେ ଶହୀଦମାନଙ୍କର ଯେଉଁ ଥିଲା ତାଙ୍କ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସେମାନଙ୍କର ସମ୍ମାନ ଏବଂ ସ୍ମୃତି ଉଦ୍ଦେଶ୍ୟରେ କରିବା ପାଇଁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି। ଆଗାମୀ ଦିନରେ କିଭଳି ଭାବରେ ତାଙ୍କର ସମ୍ମାନ ରଖାଯାଇପାରିବ ସେଥିପାଇଁ ଗୋଟେ ମ୍ୟୁଜିୟମ୍ କିମ୍ବା ଅନ୍ୟାନ୍ୟ ଶହୀଦମାନଙ୍କର ଗୋଟେ ସ୍ମୃତି ପାଇଁ କରାଯିବା ପାଇଁ ମୁଁ ଆଜି ଦାବି କରୁଛି ଏବଂ ଆଶା କରୁଛି ସେଟା ଖୁବ୍ ଶୀଘ୍ର କରାଯିବା ପାଇଁ ନିଷ୍ପତ୍ତି ନିଆଯିବ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହାର ରକ୍ଷଣାବେକ୍ଷଣ କରିପାରିଲେ ଆଗାମୀ ପିଢ଼ି ଦେଶ ସ୍ୱରାଜ ପାଇଁ ଆଗେଇ ଆସିଥିବା ଏହି ବୀର ପୁତ୍ରମାନଙ୍କର ବିଷୟରେ ଅବଗତ ହୋଇପାରିଥାନ୍ତେ। ସ୍ୱାଧୀନତା ସଂଗ୍ରାମର ଅନ୍ୟ ଏକ ମୁକ ସାକ୍ଷୀ ଏହି ପୁରୁଣା ଜେଲର ସଂରକ୍ଷଣ ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।